ଯାତ୍ରା ବ୍ୟତୀତ ଆଉ ଏ କିଛି ନୁହଁ ବୁଝିବା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯାହା କହିଛନ୍ତି ସେତେବେଳେ ତାକୁ କାର୍ଯ୍ୟକାରୀ କରିଛନ୍ତି ଏବଂ ଏଇ ଯେଉଁ ବର୍ତ୍ତମାନ ବରଗଡ଼ର କେନାଲ କଥାକୁ ଯାହାକୁ ଆଧାର କରିକି ସେ ହଟ୍ଟଗୋଳ କରି ଆଜି ପ୍ରଶ୍ନୋତ୍ତର ବନ୍ଦ କରିଛନ୍ତି ସେ ବୁଝିବା ଦରକାର ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ଘଟଣା ବାଇ ନେମ୍ କୌଣସି ସ୍କିମ୍ରେ ନଥାଏ ଇରିଗେସନ୍ର ଜଳସମ୍ପଦ ବିଭାଗର ଯେଉଁ ବଜେଟ୍ ଅଛି ସେହି ବଜେଟ୍ ଭିତରେ ଏକ କାର୍ଯ୍ୟକ୍ରମ ହେଉଛି ତେଣୁ ଏ ଯେଉଁ ସାଧାରଣ ଲୋକଙ୍କୁ ପ୍ରବଞ୍ଚନାପୂର୍ଣ୍ଣ ଭକୁଆ ବନେଇବା ପାଇଁ ଏସବୁ ଯାତ୍ରା ସେ କରୁଛନ୍ତି ତାଙ୍କ ପାଖରେ ଯେଉଁ କଥାଟି ଅଛି ବର୍ତ୍ତମାନ ବ୍ରାହ୍ମଣୀର ଦ୍ୱିତୀୟ ସେତୁ ଯେଉଁଟା କରିବା କଥା ତାକୁ ଆଗ ସେ କାର୍ଯ୍ୟକାରୀ କରନ୍ତୁ ଯାହା କହିଛନ୍ତି ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାକୁ ନିଶ୍ଚିତ କାର୍ଯ୍ୟକାରୀ କରିବେ ଯାହା କୁହନ୍ତି ତାହା କରନ୍ତି ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ବଚନବଦ୍ଧତା ଏବଂ ଏ ବିଶ୍ୱାସ ଓଡ଼ିଶାବାସୀଙ୍କର ଅଛି ବରଗଡ଼ବାସୀଙ୍କର ଅଛି ନାଇଁ ନାଇଁ ଗଙ୍ଗାଧର ମେହରଙ୍କ ନାଁରେ ଯେଉଁ କେନାଲ ପାଇଁ ଘୋଷଣା ହେଇଛି ସେଥିପାଇଁ ଆର୍ଥିକ ବ୍ୟବସ୍ଥା ହେଇଛି ଏବଂ ତା କାର୍ଯ୍ୟକ୍ରମ ଚାଲିଅଛି ସେ ନିର୍ଦ୍ଦିଷ୍ଟ ସ୍କିମ୍ ନାଁରେ ଘୋଷଣା ହେବାର କଥା ବାଇ ନେମ୍ କୋର୍ଟ ଘୋଷଣା ହେବାର କଥା ଆବଶ୍ୟକତା ନାହିଁ ଜଳସମ୍ପଦ ବିଭାଗର କାର୍ଯ୍ୟକ୍ରମ ଜଳସମ୍ପଦ ବିଭାଗର ବଜେଟ୍ ଅଛି ଏବଂ ଏଥିରେ ଆର୍ଥିକ ବ୍ୟବସ୍ଥା କରାଯାଇଛି ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ ଏ କଥା ବରଗଡ଼ବାସୀ ଜାଣନ୍ତି ତାର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କୁହନ୍ତି ତାକୁ କାର୍ଯ୍ୟର ପରିଣତ କରି ଦେଖାନ୍ତି ଏ କଥା ଓଡ଼ିଶାବାସୀ 17 ବର୍ଷ ଭିତରେ ଉପଲବ୍ଧି କରିସାରିଛନ୍ତି।